ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ସୋସିଆଲ ମିଡିଆରେ ଅନେକ ପ୍ରକାରର ଖବର ଓ ଭିଡିଓ ଦେଖୁଥିବେ, କାହିଁକି ନା ସୋସିଆଲ ମିଡିଆରେ ଲୋକମାନେ ସବୁବେଳେ ସବୁ ପ୍ରକାରର ଖବର ପାଇପାରିବେ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଏହି ଭିଡିଓ ମାଧ୍ୟମରେ ଅନେକ କଥା ଜାଣିପାରିବେ, କାହିଁକି ନା ମାଳିକାରେ କଣ ସବୁ ଲେଖା ହୋଇଛି, ସେ ବିଷୟରେ ସବୁ ଖବର ଏହି ଭିଡିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। କାହିଁକି ନା ଏବେ ଏହି ଭିଡିଓଟି ଭାଇରାଲ ହେଉଛି, ସେଭଳି ମାଳିକାରେ ଅନେକ ବିବରଣୀ ମଧ୍ୟ ସୂଚନା ମିଳୁଛି। ଦର୍ଶକ ବନ୍ଧୁ, ମାଳିକା ସଂସ୍କୃତ ମାଲ୍ୟ ଶବ୍ଦରୁ ଆସି ମାଳ ହୋଇଛି, ଆଉ ସେଥିରେ ଇକ ପ୍ରତ୍ୟୟ ଯୋଗରେ ସ୍ତ୍ରୀଲିଙ୍ଗରେ ଆ ଶବ୍ଦ ଲାଗି ମାଳିକାର ଶବ୍ଦ ହୋଇଛି। ଏହିପରି ମାଳିକାରେ ଲେଖା ହୋଇଛି ଯେ କେଉଁ ସଂକେତ ଆସିଲେ କଣ ଘଟିବ। ମାଳିକା ଭିତର ଦେଇ ଅନେକ ରାଜାଙ୍କ ଜୀବନ ବିଷୟରେ ଲେଖା ହୋଇଛି। ଏହିପରି ମାଳିକାରେ ପ୍ରଭୁ ଜଗନ୍ନାଥଙ୍କୁ ନେଇ ଅନେକ କଥା ଲେଖା ହୋଇଛି, କାହିଁକି ନା ମାଳିକା ସାହିତ୍ୟ ଲୋକମାନଙ୍କୁ ଅନେକ କଥା ଜଣାଇଥାଏ। ନା ମାଳିକାରେ ଭଗବାନଙ୍କ ବାଣୀ କୁହାଯାଉଛି, କାହିଁକି ନା ମାଳିକା ବଚନ ଆଜି ସତ ନହେଲେ ବି କାଲି ନିଶ୍ଚିନ୍ତ ସତ୍ୟ ହେବ। ଏପରି ମାଳିକାରେ କେବଳ ଭୟଙ୍କର ବାର୍ତ୍ତା ରହିଛି, ଯାହା ମାଳିକାରେ କଳିଯୁଗର ସବୁ କଥା ଲେଖାଯାଇଛି। ସେହିପରି ରୀତିନୀତି, ଚାଲିଚଳନ ସବୁ କଥା ଏ ମାଳିକାରେ ଲେଖାଯାଇଛି, କାହିଁକି ନା ଏଭଳି ସମୟ ଆସିବ, ଯେଉଁ ସମୟରେ ପୃଥିବୀ ସାରା ପାଣି ହୋଇଯିବ ଆଉ ଏହି ପାଣିରେ ଜନଜୀବନ ନଷ୍ଟ କରିଦେବ। ଏହିପରି ପୃଥିବୀ ପାଣିରେ ବୁଡ଼ିଯିବ ବୋଲି କଥା ମଧ୍ୟ ସାମ୍ନାକୁ ଆସିଛି, କାହିଁକି ନା ମହାଦେବ ମଧ୍ୟ ପାର୍ବତୀଙ୍କୁ ଏକ କଳିଯୁଗ ବିଷୟରେ ଅନେକ କଥା ବୁଝାଇଛନ୍ତି। ସେହିଭଳି ସେ କହିଛନ୍ତି କି ପୃଥିବୀର ଲୋକମାନଙ୍କର ଅଳ୍ପ ଆୟୁଷ ହେବ, ସେଭଳି ଆଉ ସେମାନେ ଧନ ଉପାର୍ଜନ ପାଇଁ ଲାଗି ପଡ଼ିବେ। ଏହିପରି ଆଉ ତାଙ୍କର ବହୁତ ଶୀଘ୍ର ବିନାଶ ହେବ ବୋଲି କଥା ସାମ୍ନାକୁ ଆସୁଛି। ଏହା ସହିତ ତୁଳସୀ ଦାସ ମଧ୍ୟ ତାଙ୍କ ରଚିତ ଗ୍ରନ୍ଥ ରାମଚରିତ ମାନସରେ ଏହା ମଧ୍ୟ ଅନେକ କଥା ଲେଖିଛନ୍ତି। ଏଇଭଳି ସେ ଲେଖିଛନ୍ତି କି ଗୁରୁଙ୍କୁ ଶିଷ୍ୟ ମାନିବେ ନାହିଁ, ମିଥ୍ୟାବାଦୀ ଲୋକ ପଣ୍ଡିତ ହେବେ। ଏହିପରି କଳିଯୁଗ ଶେଷ ହେବା ସମୟ ବହୁତ ନିକଟତର ହୋଇଗଲାଣି ଆଉ ଏ ସମୟ ବହୁତ ଶୀଘ୍ର ଆସିଯିବ।